ଜୀବନ ରାସ୍ତାରେ ଯିଏ ତୁମ ରାସ୍ତା ଅଟକେଇବାକୁ ବହୁତ ଚେଷ୍ଟା କରନ୍ତି ବା ଅବରୋଧ ସାଜନ୍ତି, କିନ୍ତୁ ମୁଁ କହିବି ନିଜର ସଂକଳ୍ପ ଏତେ ଦୃଢ଼ କରନ୍ତୁ ଯେ ସବୁ ଅବରୋଧକୁ ହରାଇ ସେ ସଂକଳ୍ପ ଦ୍ୱାରା ଆପଣ ଆପଣଙ୍କ ଲକ୍ଷ୍ୟ ହାସଲ କରିପାରିବେ। ଆପଣଙ୍କର କେହି ଶତ୍ରୁ ବା ମିତ୍ର ନଥାନ୍ତି କି ଆପଣଙ୍କର ଶତ୍ରୁ ଆପଣଙ୍କର କିଛି କରିପାରନ୍ତି ବି ନାହିଁ, ବା ଆପଣଙ୍କୁ କେହି ଦୁଃଖ ପହଞ୍ଚାଇ ପାରିଥାଏ କିମ୍ବା ଆପଣଙ୍କୁ କେହି ଅସଫଳ କରିପାରିଥାଏ, ତାହା ହେଉଛି ଆପଣଙ୍କ ନିଜ ମନର ଭାବନା, ଯେଉଁଟାକି ଆପଣଙ୍କର ନେଗେଟିଭ୍ ଥଟ୍ସ, ଯିଏ ଆପଣଙ୍କୁ ଆଗକୁ ବଢ଼ିବାକୁ ଦିଏନି, 50ଟା କଥା ଭାବିବାକୁ ବାଧ୍ୟ କରିଦିଏ। ଅନୁତାପ ଅତୀତ ବଦଳେଇ ପାରେନି ଆଉ ଚିନ୍ତା ଭବିଷ୍ୟତ ଗଢ଼ି ପାରେନି। ତେଣୁ ବର୍ତ୍ତମାନରେ ବଞ୍ଚିବା ସହ ପ୍ରତିକ୍ଷଣକୁ ସ୍ମରଣୀୟ କରନ୍ତୁ ନା। ଜୀବନର ଲକ୍ଷ୍ୟ ହାସଲ ଆମେ ବାଜ ପକ୍ଷୀ ଠାରୁ ଶିଖିବା ନିହାତି ଦରକାର, କାହିଁକିନା ସେ ଜମା ସାହସ ହରାଏନି। ଯେତେ ଝଡ଼ ବର୍ଷା ହେଉ, ଯଦି ବର୍ଷା ହେବାର ଅଛି ମେଘର ଉପରେ ଯାଇ ରହିଯାଏ, ଯେ ବର୍ଷା ହେଲେ ତାର କିଛି କ୍ଷତି କରିପାରିବନି। ସେ ସବୁବେଳେ ଚ୍ୟାଲେଞ୍ଜ ନିଏ, ନିଜ ଲାଇଫରେ ନିଜ ଚ୍ୟାଲେଞ୍ଜ ନିଏ, ସେଇଥିପାଇଁ ସେ ପକ୍ଷୀମାନଙ୍କ ଦୁନିଆରେ ସମ୍ରାଟ। ସାହସ ଜମା ଭାଙ୍ଗନି, ଏବେ ତ ଅନେକ ବାଟ ଅଛି ଯିବାକୁ। ଯିଏ କହିଥିଲେ ତୁମକୁ ତମେ କିଛି କରିପାରିବନି, ତାଙ୍କୁ ତ ପୁଣି ଜବାବ ଦେବାର ଅଛି ନା। ଜଣେ ମହାନ ଲେଖକ କହିଥିଲେ, ତମାସା ଲୋକମାନେ ନୁହେଁ, ଆମେ ନିଜେ ନିଜ ପାଇଁ ତିଆରି କରନ୍ତି। ନିଜ ଜୀବନର ଦୁର୍ବଳତାକୁ ଆମେ ସମସ୍ତଙ୍କୁ ଜଣେଇକି ଟଙ୍କା ଅର୍ଜନରେ ଏତେ ସମୟ ଖର୍ଚ୍ଚ କରନି, ବା ଟଙ୍କା ଅର୍ଜନ କରିସାରିବା ପରେ ତାକୁ ଖର୍ଚ୍ଚ କରିବା ପାଇଁ ଆଉ ଆମ ପାଖରେ ସମୟ ହିଁ ନଥିବ। ଜିତିବା ଆଉ ହାରିବା ଆପଣଙ୍କ ଭାବନା ଉପରେ ନିର୍ଭର କରେ, ଆପଣଙ୍କ ଚିନ୍ତାଧାରା ଉପରେ ନିର୍ଭର କରେ, ଆପଣ କେତେ ସକାରାତ୍ମକ ଚିନ୍ତାଧାରା ରଖୁଛନ୍ତି ତାହା ଉପରେ ନିର୍ଭର କରେ। ଆପଣ ଯଦି ମନ ଭିତରେ ଭାବି ନେଲେ ମୁଁ ଏଇଟା କରିପାରିବି, ଆପଣ କରିଯିବେ। ଆଉ ଯଦି ଆପଣଙ୍କ ମନ ହାର ମାନି ନେଲା ତ ଆପଣ ହାରିଯିବେ। ତେଣୁ ଜିତିବାକୁ ଚେଷ୍ଟା କରନ୍ତୁ ନା। ଏଇଟା ବି ସତ ଯେ କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ଏଇଟା ବି ସତ ଯେ ଜୀବନରେ କିଛି ପାଇବାକୁ ହେଲେ